ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ ନବଜାତ ଶିଶୁକନ୍ୟା ପେଟରେ ଯାଆଁଳା ଶିଶୁର ଭ୍ରୂଣ ଡାକ୍ତର ବି ହୋଇଗଲେ ଆଶ୍ଚର୍ଯ୍ୟ, କାରଣ ଏମିତି ଏକ ବିରଳ ଘଟଣା ଘଟିଛି। କାରଣ ଏକ ଶିଶୁକନ୍ୟା ପେଟରେ ଭ୍ରୂଣ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଶିଶୁକନ୍ୟା ପେଟରେ ଯାଆଁଳା ଶିଶୁ ଭ୍ରୂଣ ମିଳିବା ପରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ବିରଳ ଘଟଣାର ଡାକ୍ତରମାନେ ଯାଞ୍ଚ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି ଶିଶୁକନ୍ୟାର ଜନ୍ମ ଚଳିତ ମାସ ଆରମ୍ଭରେ ଅସୁତା ମେଡିକାଲରେ ହୋଇଥିଲା। ଡାକ୍ତରମାନେ କୁହନ୍ତି, ଯେବେ ଶିଶୁକନ୍ୟାଟି ମା ପଟରେ ଥିଲା ସେତେବେଳେ ଏହି ଶିଶୁକନ୍ୟାର ପେଟରେ ଭ୍ରୂଣ ବଢ଼ୁଥିଲା। ଏହାପରେ ନବଜାତକର ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ମଧ୍ୟ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ଶିଶୁକନ୍ୟା ପେଟରେ ଭ୍ରୂଣ ବଢ଼ୁଛି, ଯାହାକି 10 ସପ୍ତାହ ହେଲାଣି ବିକଶିତ ହେଉଛି। ଖାଲି ଏତିକି ନୁହେଁ, ଏହି ଭ୍ରୂଣର ହାତ, ହାର୍ଟ ଆଉ ପାଦ ମଧ୍ୟ ବିକଶିତ ହେଉଛି। ଡାକ୍ତରଙ୍କ ମତରେ ଏହି ଭ୍ରୂଣ ସମ୍ପୂର୍ଣ୍ଣ ବିକଶିତ ହୋଇନଥିଲେ ମଧ୍ୟ ଏହା ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଶିଶୁକନ୍ୟା ପେଟରେ ଅପରେସନ୍ କରାଯାଇ ଭ୍ରୂଣ ବାହାର କରାଯାଇଛି। ଏବେ ସେ ବିପଦମୁକ୍ତ ଅଛନ୍ତି। ଶିଶୁକନ୍ୟାଟି ଡାକ୍ତର କହିଛନ୍ତି ଯେ 5 ଲକ୍ଷ ଶିଶୁକନ୍ୟାଙ୍କ ମଧ୍ୟରେ ଜଣଙ୍କଠାରେ ଏପରି ଏକ ବିରଳ ଘଟଣା ଦେଖିବାକୁ ମିଳିଥାଏ। କାରଣ 2016 ଇଣ୍ଡୋନେସିଆରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ କହିପାରିବା ଏକ ବିରଳ ଘଟଣା, କାରଣ ଏମିତି ଘଟଣା ଆପଣ କେବେ ବି ଶୁଣିନଥିବେ। କାରଣ ଶୁଣିଲା ମାତ୍ର ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଏମିତି ଗୋଟେ ଛୋଟ ପିଲା ଜନ୍ମ ହେଉ କେମିତି ତା ପେଟରେ ପିଲା ରହିବ, ପୁଣି ଯାଆଁଳା ଭ୍ରୂଣ ରହିଛି। ନିଶ୍ଚିତ ଭାବରେ ତାର ହାର୍ଟ, ତାର ପାଦ, ତାର ହାତ ମଧ୍ୟ ଯେଉଁଟା ମାନେ ଡେଭଲପ୍ କରୁଛି, ଡକ୍ଟର କହିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକଟା ଏକ ବିରଳ ଘଟଣା ଲାଗୁଥିଲେ ବି ସତ, ତ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।